ପ୍ରଥମ ନକ୍ସଲ ସମସ୍ୟାର ଖୁବ୍ ଭଲ ଆମ ପରଫର୍ମାନ୍ସ ରହିଛି ଗତ 2 ବର୍ଷରେ। ଆପଣମାନେ ଜାଣିଛନ୍ତି ଯେଉଁ କଟଅଫ୍ ଏରିଆ ଅଛି ସେଠି ପୁରା ସିକ୍ୟୁରିଟି ଭ୍ୟାକ୍ୟୁମ୍ କ୍ଲିୟର କରିକି ଏବେ ଓଡ଼ିଶା ପୁଲିସ ଖୁବ୍ ଭଲ ପୋଜିସନରେ ଅଛି ଆଣ୍ଡ ମାଓବାଦୀମାନେ ପୁରା ରିଟ୍ରିଟ୍ରେ ଅଛନ୍ତି। ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି ଓଡ଼ିଶା ସରକାରର ଯେ ଭେରି ଜେନେରସ୍ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି ତାର ଉପଯୋଗ କରନ୍ତୁ ଏବଂ ଶୀଘ୍ର ସରେଣ୍ଡର କରିଦିଅନ୍ତୁ। ଦ୍ୱିତୀୟ କାମ ଆମର ଅଛି ଏବେ ବୋର୍ଡ଼ର ଚେକ୍ପଏଣ୍ଟର ରିଭ୍ୟୁ କରିବା। ଆପଣମାନେ ଜାଣିଛନ୍ତି ଗତ ବର୍ଷ ଏଇଟା ଗୋଟେ ମେଜର୍ ପଏଣ୍ଟ ହୋଇଥିଲା ଯେଉଁଠୁ ଓଡ଼ିଶାରେ ସଦର୍ଣ୍ଣ ଆଣ୍ଡ ୱେଷ୍ଟର୍ଣ୍ଣ ଷ୍ଟେଟ୍ରୁ ଲୋକ ଆସିଥିଲେ। ଏ ବର୍ଷ ସେତେ ବେଶୀ ସଂଖ୍ୟାରେ ଏବେ ପର୍ଯ୍ୟନ୍ତ ଲୋକ ଆସୁନାହାନ୍ତି। ବଟ୍ ଆମ ବ୍ୟବସ୍ଥା ଲାଷ୍ଟ ଇୟର୍ ଏକ୍ସପିରିଏନ୍ସକୁ ଆତ୍ମସାତ କରିକି ଆମ ବ୍ୟବସ୍ଥା ଖୁବ୍ ଇମ୍ପ୍ରୁଭ୍ ହୋଇଯାଇଛି ଆଣ୍ଡ ସେଥିପାଇଁ ଆପଣ ଦେଖିବେ ବିଶେଷ କରି ମାଲକାନଗିରିରେ କୋଭିଡ଼ର ସଂଖ୍ୟା ବହୁତ କମ୍ ଅଛି। ପାଇଁ ମୁଁ ଜିଲ୍ଲା ପ୍ରଶାସନ ଏସ୍ପିକୁ ସାଧୁବାଦ ଜଣାଉଛି। ସେମାନେ ଖୁବ୍ ଭଲ କାମ କରିଛନ୍ତି। LWE ସିଚୁଏସନ୍ରେ ଭଲ କାମ କରିବା ପାଇଁ ମୁଁ BSFକୁ ବିଶେଷ ପ୍ରଶଂସା କରୁଛି। ସେମାନେ ବହୁତ ବାହାଦୁର ଫୋର୍ସ ଆଣ୍ଡ ବହୁତ ଭଲ କାମ କରୁଛନ୍ତି ପୁରା ମାଲକାନଗିରି ଜିଲ୍ଲାରେ କଟକ ଏରିଆରେ ଏବଂ ଓଡ଼ିଶାର ଅନ୍ୟ ଜାଗାରେ ବି। ସେମାନଙ୍କ ସାହାଯ୍ୟ ପାଇଁ ହିଁ ଆମେ ଓଡ଼ିଶା ପୁଲିସ ତାଙ୍କ ସାଙ୍ଗେ ମିଶିକି ତାଙ୍କ ସାଙ୍ଗେ ସାହାଯ୍ୟ କରିକି ଆମେ ନକ୍ସଲ ସମସ୍ୟାକୁ ବହୁତ ସୀମିତ କରିପାରିଛୁ।